ନମସ୍କାର, ଏୟୁ ରେସିପି ଏସ୍ ଛୋଟ ଏକ୍ସପ୍ରେସ୍ ମୋର ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆଳୁଦମ୍। ଦହିବରା ସହିତ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ, ଦେଖନ୍ତୁ, କଡ଼େଇ ବର୍ତ୍ତମାନ ଗରମ ହେଇଯାଇଥିଲା। ମୁଁ ତେଲ ଆଡ଼୍ କରିଦେଉଛି। ସେଥିରେ କିଛି ଗୋଟା ଅନାସୀ ଫୁଲ ଆଉ ଡାଲଚିନି ଆଡ଼୍, ସେଥିରେ କିଛି ପିଆଜ ଆଡ଼୍ କରି ଚାଲନ୍ତୁ, ତାକୁ ଭଲ ଭାବରେ ଭାଜିଦେବା ପିଆଜ। ସେଥିରେ କିଛି ଅଦା ରସୁଣ ଛେଚି ଦେଇଛି, ଆଡ଼୍ କରିଦେବା। ଚାଲନ୍ତୁ, ଲୁଣ କିଛି ଆଡ଼୍ କରିବା, ସ୍ୱାଦ ଅନୁସାରେ ଆଡ଼୍ କରିବେ। ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, କିଛି ଚିକେନ୍ ମସଲା ଗୁଣ୍ଡ ଆଡ଼୍ କରିବା, କିଛି ଟମାଟୋ ଆଡ଼୍ କରିବା। ଯେହେତୁ ମସଲା ଗୁଣ୍ଡଟା ପକାଇଦେଲେ, ତାପରେ ଆମେ ଟମାଟୋଟା ପକାଇଦେବା, କାରଣ ମସଲା ଗୁଣ୍ଡଟା ଲାଗିଯିବ। ସିଝିବା ପାଇଁ ଅଳ୍ପ ସମୟ ଆମେ ଘୋଡ଼େଇ ଦେବା। ସ୍ଲୋ କରିଦେବେ, ସ୍ଲୋ କରିକି ଘୋଡ଼େଇ ଦେବେ। ଦେଖନ୍ତୁ, ଆମର ବର୍ତ୍ତମାନ ସିଝିଗଲା ଟମାଟୋ, ପିଆଜ। ଦେଖନ୍ତୁ, ଆମେ ଯେଉଁ ସିଝେଇକି ରଖିଥିଲେ ଆଳୁକୁ ପକାଇଦେବା। ସିଝା ଆଳୁକୁ ଏମିତି କାଟିଦେବେ। କାଟିକି ଚାଲନ୍ତୁ, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚାଲନ୍ତୁ, କିଛି ଗରମ ପାଣି ଏଥିରେ ଆଡ଼୍ କରିବା। ଚାଲନ୍ତୁ, ଏବେ ଆଳୁଟା ମସଲା ସହିତ ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁଦମ୍। ଚାଲନ୍ତୁ, ଏବେ ଆମେ ଦହିବରା ସହିତ ଟେଷ୍ଟ କରିବା କେମିତି ଲାଗୁଛି ଆଳୁଦମ୍। କିନ୍ତୁ ମୁଁ ଦହିବରା ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ, ଆ ଉପରେ ଆଳୁଦମ୍ ଆଡ଼୍ କରିବା। ଅଳ୍ପ ଟିକେ ଆମ୍ବ କଷି ଅଦା ଆଡ଼୍ କରିବା, କିଛି ସେଓ ଆଡ଼୍ କରିବା, କିଛି ପିଆଜ ଆଡ଼୍ କରିବା, କିଛି ଧନିଆ ପତ୍ର ଆଡ଼୍ କରିବା, କିଛି ବିଟ ଲୁଣ ଆଡ଼୍ କରିବା, କିଛି ଟମାଟୋ ସସ୍ ଆଡ଼୍ କରିବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଦହିବରା ସହିତ ଆଳୁଦମ୍। ଘରେ ବି ବନାନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି ପ୍ଲିଜ୍।